ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ବିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ, ବାଳ ଭାଇ ଭାବ। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜାଣିବାକୁ ପାଇଲି କି ଆପଣଙ୍କର ରିଲିଜ କାହିଁକି କଲ ଭାଇ? ମୁଁ ତମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡ଼ିଓ ଅଡ଼ିଓ ମେସେଜଟା ପଠେଇଥିଲି ତା ଆଉ ସହି ହଉନି, ବହୁତ ହେଲା ଭାଇ। ନମସ୍କାର ଓଡ଼ିଶାବାସୀ। ଓଡ଼ିଶା ହବାକୁ ଯାଉଛି ଭାଗ ଭାଗ। ଏକଥାଟା ମୁଁ କହୁନାହିଁ, ଦେଖନ୍ତୁ କୋଉମାନେ କହୁଛନ୍ତି। ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ, ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା, ଗୋଟେ ସିନେମାର ଉପରେ ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ୍ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ। ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ। ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ୍ କରୁଛି ଯେ ଭାଇ, ପ୍ଲିଜ୍ ମୋ ସାଙ୍ଗରେ ଟିକେ କଥା ହେଇଯାଅ। ଭାଇ, ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବା, ହେଇଯିବ କଥାଟା। ତମେ ଯଦି ଭଲ କଣ୍ଟେଣ୍ଟ ନ ଦେଇପାରୁଛ, ତା ପାଇଁ ଓଡ଼ିଶା କ'ଣ ଭାଗ ଭାଗ ହବ? ଏଠି ଅଲିଉଡର ବଡ଼ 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 ସେଲିବ୍ରିଟି ଗୁଡ଼ା ସବୁ ଆସିକି ପହଞ୍ଚି ସାରିଲେଣି। ଦେଖନ୍ତୁ, ତାଙ୍କ ବାଇଟ୍ ଗୁଡ଼ା ଦେଖି ନିଅନ୍ତୁ, ତାପରେ ଜାଣିବା ସତଟା କ'ଣ। ଜୁହାର ମନୋଜ ଭାଇ। ମୁଁ ସବୁବେଳେ କହି ଆସିଛି ଆଉ ସମସ୍ତେ ଜାଣିଛନ୍ତି ବି ଯେ ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ, ଯୋଉ ବଡ଼ ଭାଇ, ଯୋଉ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ। ଏବେ ଦେଖନ୍ତୁ ମନୋଜ ମିଶ୍ର କ'ଣ କହୁଛନ୍ତି। ଜୁହାର ଅନୁଭବ। କାଲି ରାତିରେ ତମ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା। ତମର ମନେ ଅଛି, ମୁଁ ବାଙ୍ଗାଲୋରରେ ଥିଲି, ତମେ ମତେ କଲ୍ କରିଥିଲ ରାତି 11:30 12ଟା ବେଳକୁ। ମୁଁ କହିଲି, ମୁଁ ଗୋଟେ କନ୍ନଡ଼ ଫିଲ୍ମ କରୁଛି, ଟିକେ ଲେଟ୍ ହେଇପାରେ। ତମେ କହିଲ, ନାଇଁ ଭାଇ, ତମକୁ ଆସିବାକୁ ପଡିବ। ରଞ୍ଜନ ଶତପଥୀ ଫୋନ କଲେ, ମୁଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତମକୁ ଜିତୁ ମଙ୍ଗରାଜ କହିଥିଲା ବୋଲି ତମେ ମତେ ଡାକିଲ। ତମେ କାଲି ଭିଡ଼ିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ତାହେଲେ ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ। ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ, ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି, ତମର ମନେ ଥିବ। ଏଜ୍ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ, ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡ଼ା କରେଇବେ। ତମେ ସେତେବେଳକୁ ତାକୁ ଅନୁସରଣ କର। ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି, ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ, ତାହେଲେ ପୁରା ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ। ବାଡା ମନୋଜ ମିଶ୍ର ମାଡ଼ ଖାଇବୁ ଭୁଲ। ଆଉ ଗୋଟେ ପଏଣ୍ଟ କହୁଛି, ପପୁ ପମ୍ପମ ଭାଇ, ଅନୁଭବ ମହାନ୍ତି ନାଁ ଯଦି କହିବୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଁ ଯଦି ଆଙ୍ଗୁଳି ଉଠିବ, ମାନେ ମନୋଜ ମିଶ୍ର ତ ବାରମ୍ବାର କହୁଛି। ଘରୁ ଉଠିକି ମାଡ଼ ହବ। ନା ନା, ତମକୁ ପବ୍ଲିକ ମାରିବେ, ତମକୁ ବୟକଟ୍ କରାଯିବ, ୱାର୍ଣ୍ଣିଂ। ସେ ଭିଡିଓ ତମେ ନିଶ୍ଚୟ ଦେଖିଥିବ। ତମେ କିଛି ତ କହିବାର ଥିଲା ନା ସମସ୍ତେ। ତମଠୁ କଣ ଆମେ ଏଇଆ ଆଶା କରିବୁ ଯେ ତମେ ଦେଖିନାହ ବୋଲି? ତମେ ସବୁ ତମେ ନିଶ୍ଚୟ ଦେଖିଥିବ ସେଟା, ବଟ୍ ତମେ କିଛି ରିଆକ୍ଟ କର। ମୁଁ ଜାଣିନି କାହିଁକି ତମେ ରିଆକ୍ଟ କଲନି। ହେଇପାରେ ତମକୁ ପ୍ରେସର ଥିବ କି ରିଆକ୍ଟ କରନି ବୋଲି। ବଟ୍ ମୁଁ ବହୁତ ଏକା ହେଇଗଲି ସେତେବେଳେ। ନା ଆମ ଆର୍ଟିଷ୍ଟ ଆସୋସିଏସନର କେହି ଆସିଲେ, ନା ପ୍ରଡ୍ୟୁସର ଆସୋସିଏସନର କି ଅଭଦ୍ର ଭାଷାରେ ଗାଳି ଦେଲେ ମତେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ କେସ୍ କରିଥିଲେ ତାଙ୍କ ନାଁରେ ଯାଇକି, ଏଇଥିପାଇଁ ଯେ ମୁଁ ଏଇଠି ଜନ୍ମ ହେଇଛି। ତା ଅର୍ଥ ନୁହଁ ଯେ ମୋତେ ପୂର୍ବ ଓଡ଼ିଶାର ଲୋକ ଭଲ ପାଆନ୍ତିନି। ପୂର୍ବ ଓଡ଼ିଶାର ଲୋକମାନେ ବି ତାକୁ, ତମେ ଦେଖିବ, ସବୁ ଜାଗାରେ କମେଣ୍ଟରେ ତାଙ୍କୁ ଗାଳି କରିଛନ୍ତି। କିଛି କିଛି ଜାଗାରେ ତ କମେଣ୍ଟ ହଟେଇ ଦିଆଗଲା। ବଟ୍ ତମେ ସେତେବେଳେ କିଛି କହିଲନି, ଚୁପ୍ ରହିଲ। ମତେ ତମ ସପୋର୍ଟ ଦରକାର, ଅନୁଭବ। ଚାଲ, ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୋ। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡୁଛି, ମୋ ସାନ ଭାଇ। ଚାଲ, ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତମ ମାନଙ୍କର ନିଜସ୍ୱ ଝଗଡ଼ା ପାଇଁ ଓଡ଼ିଶାକୁ ଭାଙ୍ଗି ଭାଙ୍ଗି ଦବ। ଏଠି କହୁଛ ଯେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, କ'ଣ ଏସବୁ? ତମେ ଓଡ଼ିଶାକୁ ବନେଇଥିଲ? ଓଡ଼ିଶାକୁ ଭାଙ୍ଗିବା କଥା ଚିନ୍ତା କରିବ, ଓଡ଼ିଆ ଲୋକ ତମକୁ ଭାଙ୍ଗିଦେବେ। ଓଡ଼ିଶା ଭିତରେ ତମେ ନାଁ ଖରାପ କରିସାରିଲଣି। ଯାହା ଟିକେ ନାଁ ଖରାପ ଥିଲା ଅଲିଉଡର, ଏବେ ତ ପୁରା ପୁରା ତାକୁ ପୁରା ଡାଉନ କରିଦେଲେ। ଏବେ ତାକୁ ଉଠେଇବା, ସେ ଅଲିଉଡଟା ଯାହା ଟିକେ ଚାଲୁଥିଲା ଚାଲୁଥିଲା, ଏବେ ତାକୁ ଉଠେଇ ପାରିବ ତ? ସମ୍ବଲପୁର ଓଡ଼ିଶାର ମୁକୁଟ ଭାଇ, ତାଜ। ସେ କେବେ ବି ଓଡ଼ିଶା ଠାରୁ ଅଲଗା ହେଇପାରିବନି, ଏତିକି ମନେ ରଖିଥାଅ। ତମର ପର୍ସନାଲ ଝଗଡ଼ା ତମେ ନିଜେ ବୁଝ। ଏଥିରେ ଓଡ଼ିଶାକୁ ଭାଗ ଭାଗ କରିବା ଦରକାର ନାହିଁ। ଓଡ଼ିଶାକୁ ଭାଗ ଭାଗ କରନି। ତମର ମାନଙ୍କ ପାଇଁ ଓଡ଼ିଶା ଭାଗ ଭାଗ ହବ? ତମ ମାନଙ୍କ ପାଇଁ? ତମେ କଣ ମୁଣ୍ଡି ଆସିଲ ସବୁ? ଓଡ଼ିଶାକୁ ବନେଇବା ପାଇଁ କେତେ କେତେ ମହାପୁରୁଷ ଗୁଡ଼ା ତାଙ୍କ ଜୀବନ ହରାଇଛନ୍ତି। ତ ସାଙ୍ଗମାନେ, ଏଠି କଣ ଚାଲିଛି ଜାଣିଛନ୍ତି ତ? ଏଠି ମେନ୍ ପଏଣ୍ଟ ହେଲା ଯେ ଆଙ୍କ ଫିଲ୍ମ, ମତଲବ ଧନ୍ୟ କୋଉ ହିରୋ ଫିଲ୍ମ ରିଲିଜ ହେଲା, ଯଦି ଆଉ କାହା କୋଉ ହିରୋକୁ ଇନଭାଇଟ୍ କରୁଛି, ସେ ଯଦି ନ ଗଲା ବେଳକୁ ଆଙ୍କ ଭିତରେ ଗାଣ୍ଡି ମସ୍ତାନି ଚାଲିଛି, ଯାହା ଫଳରେ କି ଆଉ ମନୋଜ ମିଶ୍ରଙ୍କର ଗୋଟେ ସ୍ୱାର୍ଥ ଯେ ତାଙ୍କ ଫିଲ୍ମ ଯେହେତୁ କେହି ଦେଖିତେ ନ ଗଲେ, ଇଏ ଜଳି ପୋଡ଼ିକି ପାଉଁଶ ହେଇଗଲେଣି। ଭାଇ, ଆମ ମାନେ ମୋ ଫିଲ୍ମକୁ କେହି ଆସିଲେନି ପ୍ରମୋଟ କରିବା ପାଇଁ, ତ ଇଏ ଏମିତି ଭଲ ଫିଲ୍ମ ବନେଇଥିନି ସେ। ଭାଇ, ଭଲ ଫିଲ୍ମ ବନେଇଥିଲ, ମନା କରାହଉନି ତ। ମୁଁ ଜାଣିଛି ତମେ କୋଉ ଭଳିଆ ଚିନ୍ତାଧାରା ରଖିଛ କି ଯେ ଓଡ଼ିଶାକୁ ଏଇଭଳିଆ ଏଇଭଳିଆ ଫିଲ୍ମ ବନେଇବା କଥା। କିନ୍ତୁ କାହା କତିରେ କହୁଛ ଏ କଥା ଗୁଡ଼ା ସବୁ? କାହା ପାଖରେ କହୁଛ? ଏମାନେ ତମକୁ ସପୋର୍ଟ କରିବେ? କେବେ ନୁହେଁ। ଇଏ ସେଇ କପିକେଟ୍ ମୁଭି ବନେଇବେ, ସେଇ କପିକେଟ୍ ଲୋକଙ୍କୁ ଚୁତିଆ ବନେଇବେ। ତାଙ୍କର ଏଇ କାମ ଦୋଷରୁ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ବୁଡ଼ିଗଲାଣି। ଯାହା ଟିକେ ଅଛି, ଏଇ ଯୋଉ କଣ୍ଟ୍ରୋଭର୍ସିଟା ଚାଲିଲା, ଆପରେ ଟୋଟାଲି ଡାଉନ୍ ହେଇଗଲା। ସାରା ଓଡ଼ିଶାବାସୀକି ମୋର ଗୋଟିଏ ଅନୁରୋଧ, ଏବେ ଆପଣମାନେ କୁହନ୍ତୁ, କ'ଣ ଓଡ଼ିଶା ଭାଗ ହବା ଦରକାର?